ଏବେ ବି ମନେ ପଡ଼ିଯାଏ ପିଲାଦିନେ ସ୍କୁଲରେ କରୁଥିବା ସେଇ ସରସ୍ୱତୀ ପୂଜା। ପୂଜାର ଅର୍ଥ ସେତେବେଳେ ଏତେ ଗୋଳିଆ ମେଳିଆ ନଥିଲା ଆମ ପାଇଁ। ପୂଜା ମାନେ ତା ସପ୍ତାହେ ପୂର୍ବରୁ ଚାନ୍ଦା ଆଦାୟ। ପୂଜା ପୂର୍ବ ଦିନ ପାଣି ଆଉ ଝାଡ଼ୁ ଧରି ପୁରା ସ୍କୁଲକୁ ସଫା କରୁ। ଗୋଟା ଓଦା ହୋଇ ଆସି ବୋଉଠୁ ଗାଡ଼ି ଶୁଣୁ। ପୁଣି ପୂଜା ଦିନ ସକାଳୁ ସକାଳୁ ଗାଧୋଇ ପାଧୋଇ ନୂଆ ବଳିକି ବଳି ଡ୍ରେସ୍ ପିନ୍ଧି ବାହାରି ଯାଉ ସ୍କୁଲ। ଦୁଇଟି କଦଳୀ ଗଛ, ଝାଉଁ ଆଉ ରଙ୍ଗୀନ ଶାଢ଼ୀରେ ସାଜସଜ୍ଜା ହୋଇଥାଏ। ଆଉ ରଙ୍ଗୀନ କାଗଜକୁ କାଟି ପତାକା ଆଉ ଝାଲିରି କରି ଅଟା ଅଠାରେ ସ୍କୁଲ ସାରା ସଜେଇ ଦଉ। ଆଉ ହଁ, ସ୍କୁଲ ଗଲାବେଳେ ନୂଆ ପେନ୍ଟେ ନିଶ୍ଚୟ ଧରିକି ଯାଉ। ସେଇ ପେନ୍ରେ ଲେଖିଲେ ପରୀକ୍ଷାରେ ବଢ଼ିଆ ମାର୍କ ଆସିବ। ଆଉ ସେଦିନ କିଛି ପଢ଼ିବା ଲେଖିବା ମନେ, ନହେଲେ ପାଠ ଆଉ ହବନି। ସେତେବେଳେ ନଥିଲା ଏ ଫୋନ୍ କି କ୍ୟାମେରା ଟେନସନ୍। ମାଆଙ୍କୁ କଜଳ ପୀଡ଼ିତ ବନ୍ଦନା ପୂଜାରୀ ନନାଙ୍କ ପଛେ ଗାଇ ଗାଇ ଭକ୍ତିରେ ପୁଷ୍ପାଞ୍ଜଳି ଦେଇଦଉ। ଜଣ ଜଣ କରି ଡକା ହୁଏ ନଡ଼ିଆ ବାଡ଼େଇବାକୁ। ଆଉ ପୂଜା ସରିଲା ପରେ ମୁଣ୍ଡରେ ହୁମରସ କଳା ଲଗାଇ ବ୍ରତ ପାଇଁ ଠେଲା ପେଲା ହୋଇ ଭୋଗ ଆଉ ସେଉ ବୁନ୍ଦିଆ ଧରି ଖୁସିରେ ଡେଇଁ ଡେଇଁ ଘରକୁ ଆସୁ। କେତେ ବଢ଼ିଆ ଥିଲା ନା ସେ ଦିନ ଗୁଡ଼ା। ନା ଥିଲା ଷ୍ଟାଟସରେ ଇନଷ୍ଟାର ଭକ୍ତି ଦେଖେଇ ହେବାର ଚିନ୍ତା, ନା ମଦ ପିଇକି ଡିଜେ ପଛରେ ଡେଇଁବାର ପ୍ରଥା।